ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସର୍ବାଧିକ। 2021ରେ ବିଜୁଳି ଘଡ଼ଘଡ଼ି ନେଇଛି 213 ଜୀବନ। ଓଡ଼ିଶା ପଛକୁ ରହିଛି ମଧ୍ୟପ୍ରଦେଶ ଓ ବିହାର। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁହାର ସଂଖ୍ୟା 223। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପିଛା ଛାଡ଼ୁନି। ଓଡ଼ିଶା ବଜ୍ରପାତର ମାତ୍ରାଧିକ ଶିକାର ହେଉଛି। ବିଜୁଳି ଘଡ଼ଘଡ଼ିରେ ଯାଉଛି ମୂଲ୍ୟବାନ ଜୀବନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 2021 ବର୍ଷରେ ଜଳବାୟୁ ସଂକ୍ରାନ୍ତରେ ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାରେ ସର୍ବାଧିକ 213 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ପଛକୁ ରହିଛି ମଧ୍ୟପ୍ରଦେଶ ଓ ବିହାର। ମଧ୍ୟପ୍ରଦେଶରେ ମୋଟ 156 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିହାରର 99 ଜଣ ପ୍ରାଣ ହରାଇଛନ୍ତି। ତେବେ ବିପର୍ଯ୍ୟୟ ଜନିତ ମୃତ୍ୟୁରେ ଓଡ଼ିଶା ଦ୍ୱିତୀୟରେ ରହିଥିବା ବେଳେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 350 ହୋଇଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 223। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ବାଦ ଦେଲେ ବାତ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ୟାସ୍‌ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଲାବ ବାତ୍ୟାରେ ଜଣଙ୍କର ଜୀବନ ଯାଇଛି। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର କାଳବୈଶାଖୀ, ପ୍ରାକ୍ ମୌସୁମୀ ଏବଂ ମୌସୁମୀ ସମୟରେ ବଜ୍ରପାତ ପାଇଁ 3 ଘଣ୍ଟା ପୂର୍ବରୁ ସତର୍କ ସୂଚନା ଜାରି କରାଯାଉଛି। ତାହା ପୁଣି ଜିଲ୍ଲାସ୍ତରୀୟ, ତେଣୁ କେଉଁ ଅଞ୍ଚଳରେ ବଜ୍ରପାତ ଘଟିବ ତାହା ସଠିକ ଆକଳନ କରାଯାଇପାରୁନି। ବାୟୁମଣ୍ଡଳରେ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇଛି। ତା ଛଡ଼ା ପ୍ରଦୂଷଣ ଯୋଗୁଁ ଯୋଉ ରହୁଛି ଆମର ବଜ୍ରପାତର ଯୋଉ ତୀବ୍ରତା ରହୁଛି ସେଟା ଆହୁରି ଶକ୍ତିଶାଳୀ ହେଉଛି ଦିନକୁ ଦିନ। ଏବଂ ଯଦି ଆମର ଗୋଟିଏ ମାତ୍ର ତାର ଯୋଉ ରହୁଛି ମୁଖ୍ୟତଃ ଭାବରେ ଲୋକମାନଙ୍କୁ ଆପଣଙ୍କର ସଚେତନ କରାଇ ପାରିଲେ ହିଁ ଏଇ ବଜ୍ରପାତ ଜନିତ ମୃତ୍ୟୁରୁ ଆମର କମ୍ କରିପାରିବ। ଯେଉଁ ଅଞ୍ଚଳରେ ଯୋଉ ଆମର ରହୁଛି ବଜ୍ରପାତ ଘଟୁଛି ଆମର ନିର୍ଦ୍ଦିଷ୍ଟ ହବା ଦରକାର। ବର୍ତ୍ତମାନ ଆମେ ମୁଖ୍ୟତଃ ଭାବରେ ଜିଲ୍ଲା ସ୍ତରୀୟ ଏହି ଯୋଉ ଚେତାବନୀ ମୁଖ୍ୟତଃ ଜିଲ୍ଲା ସ୍ତରୀୟ ରହୁଛି ଆପଣ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପାଣିପାଗ ତରଫରୁ ପାଣିପାଗ ବିଭାଗ ତରଫରୁ ଏଭଳି ସୂଚନା ଦିଆଯାଉ ନାହିଁ। ଆମର ଗୋଟିଏ ଜିନିଷ ହେଉଛି ଯେହେତୁ ଆମେ ଜଳବାୟୁ ପରିବର୍ତ୍ତନ କରିପାରିବା ନାହିଁ, ଏଇ ଯେ ବର୍ତ୍ତମାନ ଓଡ଼ିଶାର ଟୋଟାଲ ଡିଜାଷ୍ଟର ଆପଣ ଦେଖିବେ ମଧ୍ୟ ଓଡ଼ିଶାରେ ବେଶୀ ହେଉଛି। ସାଇକ୍ଲୋନ୍ ଓଡ଼ିଶାରେ, ଲାଇଟିଂ ଓଡ଼ିଶାରେ, ସବୁ କିଛି ଫ୍ଲଡ୍ ଓଡ଼ିଶାରେ ଏଣ୍ଡ ଅଲସୋ ଡ୍ରାଉଟ୍ ଓଡ଼ିଶାରେ। ତେଣୁ ଆମକୁ ଲାଇଟିଂର ଇନଫର୍ମେସନ୍ଟା, ଖବରଟା ଏକ ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ହେବ, ତାହା ଯଦି ଲୋକମାନଙ୍କୁ ପହଞ୍ଚି ପାରିବେ ତାହେଲେ ସେ ଲୋକମାନେ ସଚେତନ ହୋଇପାରିବେ ଏବଂ ତାଙ୍କର ନିଜକୁ ପ୍ରୋଟେକ୍ଟ କରିପାରିବେ। ସେଇଟା ହେଉଛି ବର୍ତ୍ତମାନ ଆମକୁ ଏଇଟା ସରକାର ଦୃଷ୍ଟିରୁ ସରକାର ପଦକ୍ଷେପ ଉଚିତ। ଓଡ଼ିଶା ଦେଶରେ ପ୍ରଥମ। ଗୋଟିଏ ପଟେ ରାଜ୍ୟ ସରକାର ବାତ୍ୟା ମୁକାବିଲା କରିବା ଦିଗରେ ପ୍ରଶଂସିତ ହେଉଛନ୍ତି, ଅଥଚ ବଜ୍ରପାତ ମୁହଁରୁ ରକ୍ଷା କରିବାରେ ସଫଳ ହୋଇପାରୁନାହାନ୍ତି। ଫଳରେ ପ୍ରତିବର୍ଷ କାଳବୈଶାଖୀ, ପ୍ରାକ୍ ମୌସୁମୀ ଏବଂ ମୌସୁମୀ ଋତୁରେ ବଜ୍ରପାତ ଘଟି ବହୁ ଲୋକଙ୍କ ଜୀବନ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକଙ୍କୁ ସଚେତନ କରିବା ଦିଗରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ପଛରେ, ଯାହାଦ୍ୱାରା ପ୍ରତିବର୍ଷ ଶହ ଶହ ଲୋକଙ୍କ ମୂଲ୍ୟବାନ ଜୀବନ ଚାଲିଯାଉଛି। ସମ୍ବଲପୁର ଏବଂ ଚାନ୍ଦିପୁରରେ ଡବ୍ଲୁ ରାଡାର ସ୍ଥାପନ କରିବା ଦିଗରେ ପ୍ରସ୍ତାବ ରହିଛି, କିନ୍ତୁ ଏଥିପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ କିଭଳି ଭାବରେ ବୈଷୟିକ ବା ଯାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା। ଡପ୍ଲର ରାଡାର ଯିଏକି ଆମକୁ ପୂର୍ବ ସୂଚନା ଦିଏ ଅଧିକ ସଂଖ୍ୟାରେ ଆମ ରାଜ୍ୟରେ, ଯାହା ପୂର୍ବରୁ ଡିମାଣ୍ଡ କରାଯାଉଛି ବାଲେଶ୍ୱର ଏବଂ ସମ୍ବଲପୁରରେ ଆଉ ଦୁଇଟି, ତାକୁ କିଭଳି ସ୍ଥାପନ କରାଯିବ, ଲୋକମାନଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି ହେବ ଏବଂ ସେମାନେ ବଜ୍ରପାତରୁ ନିଜକୁ ରକ୍ଷା କରିପାରିବେ, ଏଭଳି ବିପର୍ଯ୍ୟୟ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ଘଟିପାରିବ। ଓଡ଼ିଶାର ଜଳବାୟୁ ଏବଂ ଭୌଗୋଳିକ ସ୍ଥିତି ଅନୁସାରେ ଅଧିକ ବଜ୍ରପାତ ହେଉଛି। ଏଥିରୁ ରକ୍ଷା ପାଇବାକୁ ହେଲେ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସମୟ ପାଇଁ ପୂର୍ବାନୁମାନ କରି ସତର୍କ ସୂଚନା ଦିଆଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।